Hello everyone, welcome, welcome my mini vlog. ତ ଆଜି ମୁଁ ଇଭିନିଂରେ, ମୋ ସାଙ୍ଗ ଖାଲି ଜଲ୍ଦି ଜଲ୍ଦି ଆସ ବୋଲି କ'ଣ ପାଇଁ ଡାକୁଥିଲା। ଜଲ୍ଦି ଆସିବାର କାରଣ ହେଇକି ଯେ ଦେଖିପାରୁଥିବେ ଆପଣମାନେ। ଆସିଲା ପରେ ଦେଖିଲା ବେଳକୁ ଗୋଟେ ୱାଚ୍ ମୋ ପାଇଁ ଆଣିଛି ସେ। ମୁଁ ବହୁତ ଖୁସି ଆଉ ଏକ୍ସାଇଟେଡ଼୍ ହେଇଗଲି। ଖୁସି ମୋର ନ କହିଲେ ନ ସରେ। ଦେନ୍ ତାପରେ ଭାବିଲି, ଆଜି ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ମୁଁ ସେଇଠିକି ଏଇଟା ପିନ୍ଧିକି ପଳେଇବି। କିଛି ନ ଭାବିକି, ଭାବିଲି କ'ଣ, ପିନ୍ଧିଲି ସେଇଠି ହିଁ। ସେଇଟା ମୁଁ ଦେଖେଇ ପାରିବିନି ପିନ୍ଧିଲା ପରେ। ସେଇ ଖୁସିରେ ମୁଁ ଏମାନଙ୍କୁ ଟିକେ କଫି ପିଇବାକୁ ନେଇଗଲି, ମୋ ସାଙ୍ଗମାନଙ୍କୁ। ମୋ ଖୁସି ତ ଏତେ, ସେଥିପାଇଁ। ଦେନ୍ ତାପରେ ଆମେ ମ୍ୟାରେଜ୍ ପାର୍ଟିକୁ ଯିବାର ଥିଲା, ଆମେ ରେଡ଼ି ହେଇଗଲୁ। ଆଉ ଏଇଟା ଥିଲା ମୋ ସାଙ୍ଗର ଗିଫ୍ଟ। ଆମ ଦୁଇ ଜଣଙ୍କ ସାଙ୍ଗ ସେ ଥିଲେ, ସେଥିପାଇଁ ଆମେ ଦୁଇ ଜଣ ହିଁ ରେଡ଼ି ହେଇଯାଉଥିଲୁ। ସେଇ ମ୍ୟାରେଜ୍ ପାର୍ଟିର ଜାଗାରେ ଆମେ ଫାଇନାଲି ପହଞ୍ଚିଗଲୁ। ସେଠି ପହଞ୍ଚିଲା ବେଳକୁ ମୋ ସାଙ୍ଗ ଆଉ ତା ସ୍ୱାମୀ ଆମକୁ welcome କରିବା ପାଇଁ ବାହାରେ ଠିଆ ହେଇଛନ୍ତି। ନା ମ, ସେ ଠିଆ ହେଇନି। ଗଲାବେଳକୁ ମାଉସୀ ପିଇସି ସହିତ ଫଟୋ ଉଠଉଛି। ଆମେ ଆଉ ତାକୁ ନ ଦେଖିକି ଖାଇବାରେ ବ୍ୟସ୍ତ ହେଇଗଲୁ। ଫାଇନାଲି ଆମେ ଫାଷ୍ଟ ଚାଟ୍ ଟିକେ ଖାଇଦେଲୁ। ଚାଟ୍ଟା ବହୁତ ଟେଷ୍ଟି ହେଇଥିଲା। ମୋ ସାଙ୍ଗ ମୋତେ ଖୁଆଇ ଚାଲିଛି। ଏତେ ଲୋକଙ୍କ ଭିଡ଼ରେ ବି ସେ ଯାହା ହଉ ମୋତେ ଖାଲି ଝୁରୁଛି। ସେଇଥିପାଇଁ ତ କାହାକୁ ନ ପଚାରି ମୋତେ ଆଗ ଖାଇବାକୁ ଦେଉଛି, ନିଜେ ବି ଖାଉଛି। ପକୋଡ଼ାଟା ତ ବହୁତ ଟେଷ୍ଟି ହେଇଥିଲା। ସବୁ ଖାଇବା ସେଠି ବହୁତ ବହୁତ ଟେଷ୍ଟି ହେଇଥିଲା। ତାପରେ ଆମେ ବସି ପଡ଼ିଲୁ ମେନ୍ ଖାଇବା ଉପରେ। ଯାହା ଖାଇବାର ଥିଲା ସବୁ କିଛି, ଜାଣିପାରିଥିବେ ତ ଭୋଜି ମାନଙ୍କରେ ଯାହା ସବୁ ଖାଇବା ହୁଏ। ଆଉ କହିବି କ'ଣ ଆପଣମାନଙ୍କୁ ଏକ୍ସଟ୍ରାଟା? ଦେନ୍ ଆଉ କିଛି ନାହିଁ। ତାପରେ ଏଇଠି ଭିଡ଼ିଓଟିକି ଶେଷ କରୁଛି ଆଇସ୍କ୍ରିମ୍ ଖାଇକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ ସେ ପର୍ଯ୍ୟନ୍ତ।